ହାଏ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଷ୍ଟାଇଲରେ ଆଜି ମୁଁ ମଟନ୍ କରିଛି, ଆପଣମାନେ ଦେଖି ନିଅନ୍ତୁ। ମଟନ୍କୁ ମୁଁ ଗୋଳେଇ ଦେବି କିଛି ସମୟ ପାଇଁ। ତ ସେଥିପାଇଁ ମୁଁ ନେଇଛି, ଏଠି ଲୁଣ ନେଇଛି, ଏଠି ସୋରିଷ ତେଲ ନେଇଛି, ଏଠି ଅଦା ରସୁଣ ପେଷ୍ଟ ନେଇଛି, ଏଠି ଗରମ ମସଲା, ଏଠି ହଳଦୀ, ଏଠି ଜିରା ଗୁଣ୍ଡ, ଏଠି ଟିକେ ମିଟ୍ ମସଲା ନେଇଛି, ତାପରେ ଏଠି ଲଙ୍କା ଗୁଣ୍ଡ ନେଇଛି। ଏଠି ମୁଁ ସବୁ ମସଲାକୁ ଦେଇକି ଭଲ ଭାବରେ ଗୋଳେଇ ଦେବି। ଆପଣ ଦେଖିପାରୁଥିବେ, ଏଇଟା ଗୋଳିବା ଭଲ ଭାବେ ହେଇଯାଇଛି। ଏବେ ମୁଁ 30 ମିନିଟ୍ ପର୍ଯ୍ୟନ୍ତ ମୁଁ ରଖିଦେବି ୟାକୁ ଢାଙ୍କିକି, ତାପରେ କୁକ୍ କରିବା। ମୁଁ ଏଠି ମଟନକୁ ଗୋଳେଇକି ରଖିଥିଲି, 30 ମିନିଟ୍ ହେଇଗଲାଣି। ସେଇ ଭିତରେ ମୁଁ ପିଆଜ ବି କାଟି ଦେଇଛି, ଏଠି ମୁଁ ଆଳୁକୁ ବି କାଟି ଦେଇଛି। ତାପରେ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୋର କରେଇ ଗରମ ହେଇଗଲାଣି। ଏବେ ମୁଁ ତେଲ ଦେଇଦେଉଛି। ତେଲ ଗରମ ହୋଇଯିବା ପରେ ଆମେ ଏବେ ଜିରା ପକାଇଦେବା। ଜିରା ପକାଇଦେଲେ ଏବେ ଗୋଟା ଗରମ ମସଲା ପକାଇଦେବା। ତାପରେ ପିଆଜକୁ ସବୁ ଛାଡ଼ିଦେବା। ଦେଖୁଥିବେ, ମୋ ପିଆଜ ଭଜା ହୋଇଗଲାଣି। ମୁଁ ଏବେ ଟିକେ କଲର୍ ଆସିବା ପାଇଁ ଲଙ୍କା ଗୁଣ୍ଡ ଦେଇଦେଉଛି ଅଧା ଚାମଚ। ପିଆଜ ହେଇଯିବା ପରେ ମୁଁ ମଟନ୍ ଦେଇଦେଲି। କିଛି ସମୟ ଏହାକୁ ଭାଜିବା। ଏଠି ଦେଖିପାରୁଥିବେ, ମୋ ମଟନ୍ ଚାରିକଡ଼ୁ ତେଲ ଛାଡ଼ି ଯାଇଛି। ଏବେ ହେଇଗଲାଣି। ମୁଁ 15ରୁ 20 ମିନିଟ୍ ତାକୁ ଫ୍ରାଏ କରିଛି। ତାପରେ ଏବେ ଆମେ ପ୍ରେସର୍ କୁକର୍କୁ ସିଫ୍ଟ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ କରିବେ, ବେଶୀ ହାଇ କରିବେନି, ନହେଲେ ତଳେ ଲାଗିଯାଇପାରେ। ଏଇଠି ମୁଁ ପ୍ରେସର୍ କୁକର୍ରେ ଦେଇଦେଇଛି, ଅଳ୍ପ ପାଣି ବି ଦେଇଦେଇଛି, ଆଉ ଅଳ୍ପ ପାଣି ଦେଇଦେବି। ଆପଣ ଯେତିକି ଗ୍ରେଭି ରଖିବେ, ସେତିକି ପାଣି ଦେବେ। ଆଉ ମନେ ରଖିଥିବେ, ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଦେବେନି। ଏଇଠି ଦେଖୁଥିବେ, ମୁଁ ଢାଙ୍କୁଣୀ ଦେଇଦେଇଛି। ଚାରୋଟି ସିଟି ଆସିବା ପର୍ଯ୍ୟନ୍ତ ଆମେ କୁକ୍ କରିବା, ତାପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଆପଣମାନେ ଯଦି ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏବେ ମୋ ପ୍ରେସର୍ କୁକର୍ ଥଣ୍ଡା ହେଇଗଲାଣି। ମୁଁ ଢାଙ୍କୁଣୀ ଖୋଲିଦେବି। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ମୋ ମଟନ୍ ପୁରା ରେଡ଼ି ହେଇଗଲାଣି। ନିଶ୍ଚିତ ଭାବରେ ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ।